ଜୟ ଜଗନ୍ନାଥ। ଓଡ଼ିଶା ରାଜ୍ୟ ପୁରୁଣା ଭଳି ଆଉ ନାହିଁ। ଏଠି ପାଣି, ପବନ ସବୁକିଛି ବଦଳି ଯାଇଛି। ଆପଣମାନେ ବି ଦେଖୁଥିବେ, ଦିନ ରାତି ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବେ ମାନେ କିଏ ନା କିଏ ନାରୀ ଧର୍ଷଣ ହେଉଛି ତ କେଉଁଠି କିଏ ଆତ୍ମହତ୍ୟା କରୁଛି। ଆପଣମାନେ ପୂର୍ବରୁ ଦେଖିଥିବେ ସୌମ୍ୟଶ୍ରୀ ଭଉଣୀ ଘଟଣା ଏବଂ ଏବେ ଗଣମାଧ୍ୟମରେ ଦେଖି ସାରିବେଣି, ଗତକାଲି ବଳଙ୍ଗାରେ ଯେଉଁ ଭଉଣୀଟି ଦିଲ୍ଲୀ ଏମ୍ସରେ ପଡ଼ିଥିଲା, ସେ କାଲି ମୃତ୍ୟୁବରଣ କରିଛି। ଏବଂ ଓଡ଼ିଶା ସରକାର ନିଜ ଦୋଷ ଲୁଚେଇବାକୁ ଯାଇ, ଓଡ଼ିଶା ସରକାର ନିଜ ଦୋଷ ଲୁଚେଇବାକୁ ଯାଇ ଆଜି ଦୋଷୀମାନଙ୍କୁ ଖୁଲମ ଖୁଲା ଛାଡ଼ି ଦେଉଛନ୍ତି। ଏକଥା ଆଜ୍ଞା ମୁଁ କହୁନି, ସେମାନେ ହିଁ କହୁଛନ୍ତି। କାଲି ଯେତିକି ବେଳେ ସେ ଭଉଣୀ ମୃତ୍ୟୁବରଣ କରିଥିଲା, ମାନେ ଏତେ ବଡ଼ ରାଜନୀତି କଥା ମୁଁ ବି ଜାଣିପାରୁନି। କାଲି ଯେତେବେଳେ ସେ ଭଉଣୀ ମୃତ୍ୟୁବରଣ ଖବର ପ୍ରସାରଣ ଗଣମାଧ୍ୟମରେ ହେଇଥିଲା, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ, ଟ୍ୱିଟ୍ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସି ଗୋଟେ ଲମ୍ବା ଟ୍ୱିଟ୍ ମାରିଦେଲା ଯେ ଆମେ ଶେଷ ପର୍ଯ୍ୟାୟରେ ତଦନ୍ତ ସରିଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ୟା ଉପରେ କୌଣସି ମନ୍ତବ୍ୟ ଦେବେ ନାହିଁ। ଆଜ୍ଞା, ଜନସାଧାରଣ ମନ୍ତବ୍ୟ ଦେବେନି, ଏ କଥା କହିବାକୁ ଆପଣ କିଏ? ଜନସାଧାରଣ ସବୁବେଳେ ସ୍ୱର ଉଠେଇଛନ୍ତି, ଉଠେଇବେ। ଆଉ ଆପଣଙ୍କର ଯେଉଁ ଭଳିଆ ନିନ୍ଦନୀୟ କାମ ସାରା ଓଡ଼ିଶାବାସୀ ଯାଇଗଲେଣି, ଜାଣିଗଲେଣି। ଆପଣ ଯେଉଁ ଆପଣଙ୍କର ନେତା, ମନ୍ତ୍ରୀ, ବିଧାୟକମାନେ ଯେଉଁ ଥରକୁ ଥର ଥରକୁ ଥର ବିଭିନ୍ନ ପ୍ରକାର ବାଇଟ୍ ଦେଇ, କାରଣ ତାଙ୍କ ଯେଉଁ ମନ୍ତବ୍ୟ ଦେଉଛନ୍ତି, ମନ୍ତବ୍ୟ ବି ସମାନ ନାହିଁ। ମାନେ ଏତେ ନିନ୍ଦନୀୟ କଥା ଯେଉଁଟାକି ଓଡ଼ିଶା ସାରା ଲୋକ ଆଜି ନିନ୍ଦା କରୁଛନ୍ତି। ବିଜେପି ସରକାର ନିଜ ସତ୍ତା ବଞ୍ଚାଇବା ପାଇଁ, ବିଜେପି ସରକାର ନିଜର ସତ୍ତା ବଞ୍ଚାଇବା ପାଇଁ ଆଜି ଗୋଟେ ଭଉଣୀଟାକୁ ମାରି ଦିଆଗଲା। ଆଜ୍ଞା, ରାତି ଅଧାରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କି ଟାଇପ୍ର ରାଜନୀତି ଚାଲିଛି। ବିଜେପି ସରକାର ନିଜର ସତ୍ତା ବଞ୍ଚାଇବା ପାଇଁ କି ପ୍ରକାର ରାଜନୀତି ଖେଳୁଛି। ଯେତେବେଳେ ସେ ଭଉଣୀ ମୃତ୍ୟୁବରଣ କରିଥିଲା, ସଙ୍ଗେ ସଙ୍ଗେ ତାଙ୍କର ବାପା ଲାଇଭ୍ ଆସିଥିଲେ ଏବଂ ଗଣମାଧ୍ୟମକୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ ଯେ ଆଜ୍ଞା, ମୋ ଝିଅ ମାନସିକ ଚାପରେ ମୃତ୍ୟୁବରଣ କରୁଛି, ତେଣୁ କୌଣସି ରାଜନୀତି କରନ୍ତୁ ନାହିଁ। ଆଜି ବି ଆପଣମାନେ ଦେଖିବେ, ସେ ଝିଅର ବାପା ହଉ, ଦାଦା ହଉ, ଦୁଇ ଜଣ ଆସୁଛନ୍ତି। ତାଙ୍କ ଝିଅ ମୃତ୍ୟୁବରଣ କରିଛି, ଦୁଇ ଜଣ ଆସୁଛନ୍ତି। ସେଟା ତ କହୁଛନ୍ତି ସାନ୍ତ୍ୱନା, ଆମକୁ ଓଡ଼ିଶା ସରକାର ସବୁବାରେ ସୁବିଧା ଦେଇଛନ୍ତି। ଠିକ୍ ଅଛି, ସୁବିଧା ଦେଇଛନ୍ତି, ଏମ୍ସ ନେଇଛି, ଚିକିତ୍ସା କରୁଛନ୍ତି, ତା ବି ଆମେ ଏଗ୍ରି କରୁଛୁ, ଦେଖିଛୁ ମଧ୍ୟ ଏମ୍ସ ଯାଇଥିଲେ। କିନ୍ତୁ ସେ ଗୋଟାଏ କଥା ବାର ବାର କହୁଛନ୍ତି ଯେ ରାଜନୀତି କର ନାହିଁ। ରାଜନୀତି ଆଜ୍ଞା କିଏ କରୁଛି? ତାପରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ ବି ଆସୁଛନ୍ତି, ସେ କହୁଛନ୍ତି ଯେ ତାଙ୍କ ବାପା, ଦାଦା ସନ୍ତୁଷ୍ଟ ଅଛନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ଅଛନ୍ତି। ଏବଂ ବିଜେପିର ମୁଁ ଏବେ ଗୋଟେ ବାଇଟ୍ ଦେଖୁଥିଲି, ବିଜେପିର ମୁଖପାତ୍ର ସେ ବି ଆସୁଛନ୍ତି, କହୁଛନ୍ତି ଯେ ଲୋକମାନେ ରାଜନୀତି କରୁଛନ୍ତି, ବିରୋଧୀ ଦଳ ଲୋକମାନେ ରାଜନୀତି କରୁଛନ୍ତି, କିନ୍ତୁ ତାଙ୍କ ବାପା, ମା ବା ଦାଦା ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଆଜ୍ଞା, ଖୋଲିକି କହିଲେନି ତ, କୋଉଥିପାଇଁ ସନ୍ତୁଷ୍ଟ ଅଛନ୍ତି? କ'ଣ ଆପଣ ଶୁଙ୍ଘେଇଛନ୍ତି ଗଦ ଯେ ସନ୍ତୁଷ୍ଟ ଅଛନ୍ତି? ଆମେ ଜାଣିସାରିଲୁଣୁ, ଜନସାଧାରଣ ମାନେ ଜାଣିସାରିଲେଣି। ତାର ଜବାବ ଆଗାମୀ ଦିନରେ ଆପଣଙ୍କୁ ଦେବାକୁ ପଡ଼ିବ, ନଚେତ୍ ନିଜର ସତ୍ତା ଛାଡ଼ିବାକୁ ପଡ଼ିବ। କାହିଁକି ନା ଆଉ ବେଶୀ ସମୟ ନାହିଁ। ଓଡ଼ିଶାବାସୀ ବୁଝି ସାରିଲେଣି। ତମେ ସୌମ୍ୟଶ୍ରୀଙ୍କି ତାଙ୍କ ବାପାଙ୍କୁ ଏମିତି କରିକି ଡରେଇ ମରେଇ, ତାଙ୍କୁ ପଇସା ଦେଇ, ଲାଞ୍ଚନା ଦେଇ ତାଙ୍କ ପାଟି ଚୁପ୍ ବନ୍ଦ କର ଚୁପ୍ କରିଦେଲ। ଆଜି ବି ସେଇ ସେମ୍ ବଳଙ୍ଗାରେ ଯେଉଁ ପୀଡ଼ିତାର ମୃତ୍ୟୁବରଣ ଘଟିଛି, ତାର ଟୋଟାଲ ଫ୍ୟାମିଲିକୁ ଆପଣ ଡରେଇକି ହଉ, ପଇସା ମାଧ୍ୟମରେ ହଉ, ତାଙ୍କ ପାଟି ବି ଚୁପ୍ କରିଦେଇଛନ୍ତି। କିନ୍ତୁ ଓଡ଼ିଶାବାସୀ ଚୁପ୍ ହେବେନି। ଆମେମାନେ କେବେ ବି ଚୁପ୍ ହେବନି। ଆମେ ଆପଣଙ୍କର ରାଜ ଜାଣି ସାରିଲୁଣୁ। ଆଗାମୀ ଦିନରେ ଆପଣଙ୍କର ସତ୍ତା ହଜିଯାଉଛି, ଏଇଟା ଆପଣ ଲେଖିକି ରଖନ୍ତୁ। ଜୟ ଜଗନ୍ନାଥ।